ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ଏବେ ସମସ୍ତ କ୍ଷେତ୍ରରେ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମିତିକି ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତେବେ ଏହି ମଧ୍ୟରେ ଆସିଲା ଆଉ ଏକ ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏଇଭଳି ତାଜା ତାଜା ଖବର ପାଇବା ପାଇଁ। 10 ଦଫା ଦାବି ନେଇ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ all Odisha anganwadi ladies worker association ତରଫରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବିଭିନ୍ନ ବ୍ଲକରୁ ଆସି ବିଧାନସଭା ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏମାନଙ୍କ ଆନ୍ଦୋଳନ କ୍ରମେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସରକାରୀ ମାନ୍ୟତା ନ ମିଳିବା ଯାଏ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ବେତନ 18,000 ଟଙ୍କା ଓ ସହାୟକଙ୍କୁ 9,000 ଟଙ୍କା ପ୍ରଦାନ ସହିତ ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନବାଡ଼ି ପଦବୀ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ସହିତ ପରିବାରରୁ ଜଣକୁ ଚାକିରି ଏବଂ ଗାଁ କଲ୍ୟାଣ ସମିତି କାର୍ଯ୍ୟରୁ ଅଙ୍ଗନବାଡ଼ିକୁ ବାଦ୍ ଦେବା, ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନ୍ ଟ୍ରାକିଂ ବନ୍ଦ ସହ ଗ୍ରୀଷ୍ମ ଛୁଟି ପ୍ରଦାନ କରିବା ଆଦି, ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦେବା ଆଦି ଦାବି ମଧ୍ୟ କରିଛି ଅଙ୍ଗନବାଡ଼ି କର୍ମୀ। ଏବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କ ଦାବି ପୂରଣ ହେବାକୁ ଯାଉଛି, ଆଉ ଏ ନେଇ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି ସୂଚନା ରହିଛି। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି? ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ, ମୁଁ ଜାଣିପାରିବି ଯେ କେଉଁ ଜିଲ୍ଲା ଯାଏ ମୋର ଏ ଭିଡ଼ିଓ ଯାଉଛି।